ଅସରାଏ ବର୍ଷାରେ ଖଇରା ବଜାର ସମେତ ଆଖପାଖ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଉଛି। ତିନିରୁ ଚାରି ଦିନ ଧରି ଲୋକେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ସୋର କୁପାରୀ ରାଜ୍ୟ ରାଜପଥ ବୁଡ଼ିଯିବା ସହିତ ଥାନା ବ୍ଲକ ଅଫିସ ସମେତ ସରକାରୀ କାର୍ଯ୍ୟାଳୟ ତଥା ଅନେକ ଦୋକାନ ଘରେ ପାଣି ପଶୁଛି। ଏହାଫଳରେ ବ୍ୟବସାୟୀମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟିବା ସହିତ ଅନେକ ରାସ୍ତାଘାଟ ଧୋଇ ହୋଇଯାଉଛି। କୁଚିଆ କୋଇଲି ଠାରୁ ଖଇରା ବଜାର ପର୍ଯ୍ୟନ୍ତ ତିନିଟା ପୋଲ ଥିଲା, ଜଳ ନିଷ୍କାସନ ହୋଇପାରୁଥିଲା। ବର୍ତ୍ତମାନ ପ୍ରତ୍ୟେକ ପୋଲ ସାମ୍ନା ଜାଗା ଗୁଡ଼ାକୁ ଲୋକ କିଣି ନେଇଛନ୍ତି ଏବଂ କଳାରେ ପରିଣତ କରିଛନ୍ତି। ଆରଆଇ ମାନେ ନିର୍ବିବାଦରେ ତାଙ୍କୁ ସବୁ କଳାରେ ପରିଣତ କରିବାର ସୁଯୋଗ ଦେଇଛନ୍ତି ଏବଂ ସେମାନେ ବଡ଼ ବଡ଼ ବିଲ୍ଡିଂ ସବୁ କରିଦେଇଛନ୍ତି। ପୋଲ ମୁହଁ ପୋତା ହୋଇଛି, ତେଣୁ ପାଣି ମୁଟେ ତା ଭିତରେ ଦେଇକି ନିଷ୍କାସନ କରିବାର ଉପାୟ ବି ନାହିଁ। ପ୍ରଶାସନକୁ ନିବେଦନ କରୁଛି କେମିତି ଏକ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ, ଲୋକମାନେ କେମିତି ସୁବିଧାରେ ରୁହନ୍ତୁ, ଆଉ ଅସୁରାଏ ବର୍ଷାରେ ଯେମିତି ପାଣି ବଜାରରେ ନ ଜମୁ ବା କାହା ଘର ପାଖରେ ନ ଜମୁ। ଇଏ ଯେମିତି ଜଣାପଡ଼ୁଛି ଦୀପତଳ ଅନ୍ଧାର ଯାହା, ଇଏ ହେଉଛି ସେୟା। ଆମେ ବଜାର ପାଖରେ ରହିଛୁ କିନ୍ତୁ ପାଣିର ବ୍ୟବସ୍ଥା, ଡ୍ରେନେଜ୍ର ବ୍ୟବସ୍ଥା କିଛି ନାହିଁ। ବଜାରରେ ଦିନକୁ ଦିନ ଦୋକାନ ସଂଖ୍ୟା ବଢ଼ି ଚାଲିଛି, ଅବାଧରେ ଅନେକ ଘର ନିର୍ମାଣ କରାଯାଉଛି। ହେଲେ ଉପର ମୁଣ୍ଡରୁ ଆସୁଥିବା ପାହାଡ଼ ପାଣି ଏବଂ କେନାଲ ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ପୂର୍ବରୁ ଥିବା ଡ୍ରେନେଜ୍ ବ୍ୟବସ୍ଥା ଧୀରେ ଧୀରେ ପୋତି ହୋଇଗଲାଣି। ବାତ୍ୟା ୟସ୍ ସମୟରେ ହୋଇଥିବା କ୍ଷୟକ୍ଷତି ବିଷୟରେ ପ୍ରଶାସନିକ ଅଧିକାରୀମାନେ ଆସି ଏହାର ଅନୁଧ୍ୟାନ କରିଥିଲେ, କିନ୍ତୁ ଏଯାଏଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତେଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଡ୍ରେନେଜ୍ ବ୍ୟବସ୍ଥା କଲେ ବଜାର ଜଳମଗ୍ନ ନ ହେବା ସହ ବେପାରୀମାନେ ସୁରକ୍ଷିତ ଭାବେ ବ୍ୟବସାୟ କରିପାରନ୍ତେ ବୋଲି ବ୍ୟବସାୟୀମାନେ ମତ ପ୍ରକାଶ କରିଛନ୍ତି। ମାନେ ଡ୍ରେନେଜ୍ ବ୍ୟବସ୍ଥାରେ ଯଦି ଟିକେ ଭଲ ଇଏ ହୁଅନ୍ତା, ହେଉଛି ପାଣିରେ ସାଧାରଣ ପାଣି ବର୍ଷା ହେଲା ବେଳକୁ ଦୋକାନ ଭିତରେ ପାଣି, ଡ୍ରେନେଜ୍ ବ୍ୟବସ୍ଥା ସୁବିଧା ନାହିଁ, ଦୋକାନ ବହୁତ କ୍ଷୟକ୍ଷତି ଆଜ୍ଞା ହେଉଛି। ବାରମ୍ବାର ତହସିଲଦାର ବିଡ଼ିଓଙ୍କ କହିବା ସହିତ କେହି ଶୁଣୁନାହାନ୍ତି। ସେ ବିଡ଼ିଓ କହୁଛନ୍ତି ଆମ ଦାୟିତ୍ୱ ଏଇଟା ନୁହେଁ, ତହସିଲଦାର କହୁଛନ୍ତି କ'ଣ କରିବା ସରକାର, ଏ ସରକାର ତ ଆପଣମାନେ, ଆପଣମାନେ ଯାହା ପ୍ରପୋଜାଲ୍ ଦେବେ ସେଠୁ ଗଭର୍ଣ୍ଣମେଣ୍ଟର ସ୍ୟାଙ୍କ୍ସନ୍ର ସେହି ହିସାବରେ କାମ ହେବ। ଆପଣ କିଛି ଲୋକଙ୍କ ସ୍ୱାର୍ଥ ପାଇଁ ଏଇଟା ଅବରୋଧ କରିକିରି ଯେଉଁ ବନ୍ୟା ହେଉଛି ସେଥିପାଇଁ ପ୍ରଶାସନ ଦାୟୀ। ପାଣିଟା କ୍ରସ୍ କରିବା ପାଇଁ ଉପରେ ଯେଉଁ ପାହାଡ଼ ପାଣି ଆସୁଛି କିମ୍ବା କେନାଲ ପାଣି, ସେଇଟା କ୍ରସ୍ କରିବା ପାଇଁ ଧୀରେ ଧୀରେ ସବୁ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା ଏଇଟା ପୋତି ପଡ଼ୁଛି, ଯାହାଫଳରେ କି ପରଫେକ୍ଟଲି ପାଣି କ୍ରସ୍ କରିପାରୁନା, ଯାହାଫଳରେ କି ଅସରାଏ ବର୍ଷା ହେଲେ ବି ସୁଦ୍ଧା ବଜାରରେ ପାଣି ଲୋକଙ୍କ ଘରେ ପଜା। ଖଇରା ବଜାରର ବ୍ୟବସାୟୀ ଏବଂ ଅଞ୍ଚଳବାସୀଙ୍କ ଗୁହାରି ଶୁଣି ପ୍ରଶାସନ କେବେ ଖଇରା ବଜାରର ଡ୍ରେନେଜ୍ର ବ୍ୟବସ୍ଥା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।